ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭ ଦିନ ହେଉ, ମଙ୍ଗଳର ଦିନ ହେଉ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ବର୍ଷର ଶେଷ ଦିନ ଆଇମାର ଭିଡ଼ିଓ, ଆଉ ସେ ଆପଣମାନଙ୍କୁ ଗୋଟେ ଅତି ଆନନ୍ଦଦାୟକ ଭିଡ଼ିଓ ମେସେଜ ଦେବାକୁ ଯାଉଛନ୍ତି। ତାକୁ ଶୁଣନ୍ତୁ ଏବଂ ମନୋଯୋଗ ସହକାରେ ଶୁଣି ତାର ଗୁରୁତ୍ୱ ଅନୁଭବ କରନ୍ତୁ। ଆଜି ଆଇମା ବା ମୁଁ ଯେଉଁ ଭିଡ଼ିଓ କହିବି, ସେ ଭିଡ଼ିଓଟାର ନାମ ହେଉଛି ମସିହାଙ୍କର ଜନ୍ମଦିନ ବା ବଡ଼ଦିନ। ଆମେ ସମସ୍ତେ ଜାଣିଛୁ କ୍ରିସମାସ, ସାରା ପୃଥିବୀ ଲୋକ ଜାଣନ୍ତି। ଆଜି ଡିସେମ୍ବର 25 ଆଉ ବଡ଼ଦିନ। ଏଇଟା ଖ୍ରୀଷ୍ଟିଆନମାନଙ୍କ ଜନ୍ମଦିନ ନୁହେଁ, ଏଇଟା ସାରା ପୃଥିବୀର ଲୋକମାନଙ୍କର ଜନ୍ମଦିନ ପାଳନ କରାଯାଏ, ସେମାନେ ଆନନ୍ଦିତ ହୁଅନ୍ତି। ତେବେ ମୋର ଭିଡ଼ିଓ ନାଁ ହେଉଛି ମସିହାଙ୍କର ଜନ୍ମଦିନ। ଏ ମସିହା କିଏ? ବଡ଼ଦିନ ତ ଆମେ ଜାଣିଛୁ, ମସିହା ବଡ଼ଦିନ ବଡ଼ଦିନ, କିନ୍ତୁ ମୁଁ ଆଜି ଯେଉଁଟା କହିବି ତା ନାଁ ହେଉଛି ମସିହାଙ୍କ ଜନ୍ମଦିନ ବା ବଡ଼ଦିନ। ଏ ମସିହା କିଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଉଛି ଯେ ଆମେ ଯେତେବେଳେ ସ୍କୁଲରେ ଛୋଟ ଛୋଟ ପିଲା ହେଇଥାଉ, ନାମ ଲେଖିବାକୁ ଯାଉ କିମ୍ବା ବଡ଼ ହେଲେ ଚାକିରି କରିବାକୁ ଯାଉ, ଆଉ ସେତେବେଳେ କ'ଣ ହୁଏ ନା ଆମକୁ ଆମକୁ ସାର୍ଟିଫିକେଟ୍, ଆମକୁ ବାୟୋଡାଟା ଦେବାକୁ ପଡ଼େ, ଆମଙ୍କ ନାମ, ଜନ୍ମଦିନ ଇତ୍ୟାଦି ଇତ୍ୟାଦି। ନାମରେ ନାମ ଦେଉ, ଜନ୍ମଦିନ ଦେଉ, ତାପରକୁ ଏତେ ମସିହାରେ ଜନ୍ମ ହେଇଥିଲେ। ଏଇ ମସିହା କ'ଣ, ମସିହା କେଉଁଠୁ ଆସିଲା? ତେବେ ମସିହା ବିଷୟରେ ମୁଁ ଆପଣଙ୍କୁ କହୁଛି। ମସିହାଙ୍କର ଜନ୍ମଦିନ ଆମେ ଜାଣିଛୁ ଯେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ସେ ଆମମାନଙ୍କୁ କ'ଣ କରିଥିଲେ? ଆମମାନଙ୍କ ପାଇଁ ଜନ୍ମଗ୍ରହଣ କରିଥିଲେ। ପବିତ୍ର ବାଇବେଲରେ ଲେଖାଯାଏ, ଏହେତୁ ପ୍ରଭୁ ଆମମାନଙ୍କୁ ଏକ ଚିହ୍ନ ଦେବେ। କ'ଣ ଚିହ୍ନ ଦେବେ ନା, ଜଣେ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଇମାନୁଏଲ ବା ଆମମାନଙ୍କ ସହିତ ପରମେଶ୍ୱର ବୋଲି ରଖିବ। ବୁଝିପାରିଲେ ପ୍ରିୟ ଶ୍ରୋତା ବନ୍ଧୁମାନେ? ତେବେ ସେଇ ଯେଉଁ ଜନ୍ମ ହେବେ ତାଙ୍କ ନାଁ ହେବ ମସିହା। ଆଉ ତେବେ ଆମ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଏଇ ପ୍ରବନ୍ଧର ଗୁରୁତ୍ୱଟା କ'ଣ। ଆମେ ଯେ ପ୍ରଭୁ ଯୀଶୁଙ୍କୁ ଜନ୍ମଦିନ ପାଳନ କରିବାକୁ ଯାଉଛୁ, ସେଇ ଯେଉଁ ଭିଡ଼ିଓ ଦେଖୁଛୁ ଆମେ, ସେଇଟା ତାର କ'ଣ, ମସିହା ମାନେ କ'ଣ ନା, ମସିହା ଜଣେ ମହାନ ବ୍ୟକ୍ତି। ଆଉ ତାଙ୍କ ବିଷୟରେ କେଉଁଠି କ'ଣ ଲେଖା ହେଇଛି ସେ ବିଷୟରେ ଆଇମା ଆପଣମାନଙ୍କୁ କିଛି ବିଷୟ ଜଣାଇବାକୁ ଚାହୁଁଛନ୍ତି। ଆଚ୍ଛା, ସେମାନେ ଆମେ ଯଦି ମୁଁ ଥରେ କହିସାରିଛି ଯେ ଆମେ ଯେତେବେଳେ ବିଦ୍ୟାଳୟରେ ନାମ ଲେଖିବାକୁ ଯାଉ ବା କାମ କରିବାକୁ ଯାଉ, ଆମକୁ ସବୁବେଳେ ନାମ ସହିତ ମସିହା ବୋଲି ଲେଖିବାକୁ ପଡ଼େ। ତେବେ ଆମର ବାୟୋଡାଟାରେ ମସିହା ରହିଛି। ତେବେ ଏଇ ମସିହା କାହିଁକି ଲେଖାଯାଏ? ଆମେ ତ ସାଲ ବର୍ଷ ସବୁ ଲେଖୁଛୁ, ପୁଣି ମସିହା କାହିଁକି? ହଁ, ଏଇ ମସିହା ଲେଖିବା ଅର୍ଥ ହେଉଛି ସେ ଆମମାନଙ୍କର ଜନ୍ମଦିନ ତାଙ୍କ ନାମରେ ପାଳିତ ହୁଏ। ଏ ମସିହାଙ୍କର ଅର୍ଥ ହେଉଛି ଯୀଶୁ ଖ୍ରୀଷ୍ଟ। ମନେ ରଖନ୍ତୁ, ଏଇ ମସିହାଙ୍କ ଅର୍ଥ ହେଉଛି ଯୀଶୁ ଖ୍ରୀଷ୍ଟ। ପ୍ରିୟ ଶ୍ରୋତା ବନ୍ଧୁମାନେ, ମନୋଯୋଗ ସହକାରେ ଶୁଣନ୍ତୁ, କାରଣ ବାଇବେଲ ଲେଖା ହେଇଛି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ଆଉ ତାହାଙ୍କ ନାମ କ'ଣ? 1 ହେଉଛି ଆଶ୍ଚର୍ଯ୍ୟ, 2 ହେଉଛି ମନ୍ତ୍ରୀ, 3 ହେଉଛି ପରାକ୍ରାନ୍ତ ପରମେଶ୍ୱର, 4 ହେଉଛି ଅନନ୍ତକାଳୀନ ପିତା, 5 ହେଉଛି ଶାନ୍ତି ରାଜା। ତାଙ୍କର 5ଟି ନାମ, ତାଙ୍କ ନାମର ଅର୍ଥ ହେଉଛି 5ଟି ନାମ। ତେବେ ମସିହା, ଆମେ ମସିହା ଶବ୍ଦଟି କେଉଁଠୁ ପାଇଲୁ? ବାଇବେଲରେ କିଏ କହିଲେ, କେଉଁଠୁ ଆସିଲା, ସେ ବିଷୟରେ ଟିକେ ଆଲୋଚନା କରିବା। କିଏ କହିଥିଲେ ଏ ଶବ୍ଦଟି? ଆଉ ଏଇଟା ଯେ କେବଳ ମାନେ ଏଇ ମସିହାଟା ଯେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ତା ନୁହେଁ, ଆମ ସାରା ପୃଥିବୀ ଲୋକମାନେ ଏଇ ତାଙ୍କ ନାମ ପଛରେ ଏଇ ମସିହା ବୋଲି ଲେଖନ୍ତି। ତେଣୁ ମସିହା ଆମ ପାଇଁ ଆସିଥିଲେ, ଆମ ପାଇଁ ଜନ୍ମଗ୍ରହଣ କରିଥିଲେ। ତେବେ ସେଇ ମସିହା ହେଉଛନ୍ତି ସ୍ୱୟଂ ଈଶ୍ୱରଙ୍କର ସୁତ ବା ପୁତ୍ର ଯୀଶୁ ଖ୍ରୀଷ୍ଟ। ସେଇ ଜଗତକୁ ଆସିଥିଲେ, 33 ବର୍ଷ ଏଇ ଜଗତରେ ବସବାସ କଲେ, ଚଲାବୁଲା କଲେ। ତାପରେ କ'ଣ ହେଲା ନା, ତାକୁ ସେଇ ଲୋକମାନେ ଯେଉଁମାନଙ୍କ ପାଇଁ ସେ ଏତେ କାମ କରୁଥିଲେ, ସେଇମାନେ ତାକୁ କ୍ରୁଶବିଦ୍ଧ କରି ମାରିଦେଲେ। କିନ୍ତୁ ସେ ହତ ହେଲେ, କିନ୍ତୁ ମୃତ୍ୟୁର କଞ୍ଚି ଯାହା ତ ତାକୁ କ'ଣ ମୃତ୍ୟୁ ରକ୍ଷା ନିଜ କବଳରେ ରଖିପାରିବ ନା? ସେ 3 ଦିନ ପରେ ପୁଣି ଆଉ ଥରେ କବର ଫିଟାଇକି ଉଠିଲେ, ଆଉ ସମସ୍ତଙ୍କୁ ଦେଖାଦେଲେ, ଆଉ ସେ କହିଲେ ମୁଁ ଜୀବିତ। ତେଣୁ ଆମେ ବି ଆଜି କହୁଛୁ ଯେ ଯୀଶୁ ଜୀବିତ, ଯୀଶୁ ଜୀବିତ। ଆଉ ସେ କ'ଣ କଲେ, ଆମ ପାଇଁକା ଦୁଃଖ ଭୋଗ କରିଥିଲେ, ଆମମାନଙ୍କ ପାଇଁକା କ୍ରୁଶାରୋପଣ କରିଥିଲେ। ବର୍ତ୍ତମାନ ସେ କ'ଣ କରୁଛନ୍ତି? ଆଉ ସ୍ୱର୍ଗକୁ ଗଲେ। ଆମେ ଜାଣିଛୁ, ସେ ଆପଣମାନେ ଯଦି ଧର୍ମଶାସ୍ତ୍ର ବାଇବେଲ ପଢ଼ିବେ, ସେ ଦେଖୁ ଦେଖୁ ଶିଷ୍ୟମାନେ ଠିଆ ହେଇଛନ୍ତି ଆଉ ସେ ସ୍ୱର୍ଗକୁ ଚାଲିଗଲେ। ଆଉ ବର୍ତ୍ତମାନ ସୁଦ୍ଧା ସେ ଈଶ୍ୱରଙ୍କ ପାଖେ ବସିଛନ୍ତି। ଈଶ୍ୱରଙ୍କ ପ୍ରିୟ ପୁତ୍ର ଭାବରେ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ଆମମାନଙ୍କ ପାଇଁ ସେ ଗୁହାରି କରୁଛନ୍ତି। ଆମେ ଯଦି କିଛି ପାପ କରୁଛୁ, ଆମେ ଯଦି କୌଣସି ଅସୁବିଧାର କାର୍ଯ୍ୟ କରୁ, ଆଉ ସେ ଈଶ୍ୱରଙ୍କ ନିକଟରେ ଆମ ପାଇଁ ସେ କ୍ଷମା ଭିକ୍ଷା କରୁଛନ୍ତି। ଆଉ ତେବେ ଆଉ ଆମେ ଏଇ ଯେ ଯୀଶୁଙ୍କ ବିଷୟରେ ମୁଁ ଟିକେ, ତାଙ୍କ ଜନ୍ମ ବିଷୟରେ ଆମେ ଖ୍ରୀଷ୍ଟମାସ ଅର୍ଥ ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ। କିନ୍ତୁ ଆମେ ସେଇଟାକୁ ଭୁଲି ଯାଉ ଯେ ଖ୍ରୀଷ୍ଟମାସଟା କାହିଁକି ହେଲା, କ'ଣ ହେଲା। ଆଉ ତ ଆମେ ସେଦିନ ନିଜ ପରିବାର ସହିତ ଆନନ୍ଦ ଉତ୍ସବ ଇଏରେ କରୁ, କିନ୍ତୁ ଯାହାର ଜନ୍ମ ତାଙ୍କ ବିଷୟରେ ଆମେ ଭୁଲି ଯାଉ। ସେଇ ଜନ୍ମ ସମୟରେ ଦୂତ, ସ୍ୱର୍ଗଦୂତ ମେଷପାଳକମାନଙ୍କୁ, ଯେଉଁମାନେ ପଡ଼ିଆରେ ଥାଇକି ମେଣ୍ଢା ଚରାଉଥିଲେ, ସେମାନଙ୍କୁ ସେ କହିଲେ, "ଭୟ କର ନାହିଁ। ଦେଖ, ମୁଁ ସମସ୍ତଙ୍କ ପାଇଁ ଏକ ଆନନ୍ଦର ସୁସମାଚାର ନେଇ ଆସିଅଛି, ଜଣେଇବାକୁ ଆସିଛି।" କ'ଣ ନା, "କାରଣ ଆଜି ଦାଉଦ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।" ମନେ ରଖନ୍ତୁ, ଆମ ପାଇଁ ସେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସାଧୁ ପାଉଲ ମଧ୍ୟ କହିଛନ୍ତି ଯେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ ଈଶ୍ୱରଙ୍କ ଠାରୁ ଆମମାନଙ୍କର ପରିତ୍ରାଣ ମିଳିଅଛି। ଆଉ ଆମେ ତେଣୁ ପ୍ରଭୁ ଦେଇଥିବା ଆଶୀର୍ବାଦକୁ ଆମେ ଗ୍ରହଣ କରୁ, ତାଙ୍କ ଆଜ୍ଞା ଆମେ ପାଳନ କରୁ। ସେ କ'ଣ କହୁଛନ୍ତି ନା, ତାଙ୍କ ଆଜ୍ଞା ହେଉଛି, ତୁମେ ଯାଅ ସାରା ପୃଥିବୀରେ, ଆଗେ ଜିରୁସାଲମ, ଜିଉଦା ପ୍ରଦେଶ, ସାରା ପୃଥିବୀ ବୁଲି ବୁଲି ମୋ ନାମରେ ଲୋକମାନଙ୍କୁ ବାପ୍ତିସ୍ମ ଦିଅ ଆଉ ମୋ ନାମରେ ସେମାନଙ୍କୁ ଶିଷ୍ୟ କର। ଆଉ ତେଣୁ ଆମମାନେ କ'ଣ କରୁଛୁ? ଆମମାନଙ୍କ ତାଙ୍କ ଶେଷ ଆଜ୍ଞା ଆମକୁ ପାଳନ କରିବାକୁ ହେବ, ପୁରୁଷ ମହିଳା ନିର୍ବିଶେଷରେ ଆମେ ପ୍ରତ୍ୟେକ, କାରଣ ତାଙ୍କ ପାଖରେ ପୁରୁଷ ମହିଳାର କୌଣସି ପ୍ରଭେଦ ନାହିଁ। ତେଣୁ ଆଜି ଆମମାନଙ୍କୁ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ କହୁଛନ୍ତି, ମାନେ ଯାଅ ସାରା ପୃଥିବୀରେ ମୋ ନାମରେ ପ୍ରଚାର, ସୁସମ୍ବାଦ ପ୍ରଚାର କରି ମୋ ନାମରେ ଶିଷ୍ୟ ଗ୍ରହଣ କର। ତେଣୁ ଆସନ୍ତୁ ପ୍ରିୟ ବନ୍ଧୁମାନେ, ଆମମାନେ ଯେଉଁମାନେ ଆଇମା କାହାଣୀ ଶୁଣୁଛୁ, ଆମେ ସେଇଟା ବୁଝିବାକୁ ଚାହୁଁ ଯେ ମସିହା ଆଜି ଆମ ପାଇଁ ଜନ୍ମଗ୍ରହଣ କରିଥିଲେ, ଆମ ପାଇଁ ମୃତ୍ୟୁବରଣ କଲେ, ପୁଣି ମୃତ୍ୟୁରୁ ଉଠିଲେ। ତେଣୁ ମୋର ଶୀର୍ଷକର ନାଁ ହେଉଛି ମସିହାଙ୍କ ଜନ୍ମଦିନ ବା ବଡ଼ଦିନ। ହଉ, ରହିଲି, ଧନ୍ୟବାଦ। ଯଦି ଭଲ ଲାଗେ ସେୟାର କରନ୍ତୁ।